ହଷ୍ଟେଲରେ ନିମ୍ନମାନର ଖାଦ୍ୟ ପାଇଁ ହଷ୍ଟେଲ ଛାଡ଼ିଲେ 39 ଛାତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ରହିଛି ସର୍ବପୁରାତନ ଶିକ୍ଷାନୁଷ୍ଠାନ କବିସୂର୍ଯ୍ୟ ବିଦ୍ୟାପୀଠ, ଯେଉଁ ବିଦ୍ୟାପୀଠରେ ବାହାର ଜିଲ୍ଲାର ଆଦିବାସୀ ଛାତ୍ରମାନେ ରହି ପାଠ ପଢ଼ନ୍ତି। ତେବେ ବିଦ୍ୟାପୀଠର ନୂତନ କୋଠା ନିର୍ମାଣ ଚାଲୁଥିବା ହେତୁ ସହରର ଅନ୍ୟତମ ବିଦ୍ୟାଳୟ କୋଠାରେ ପାଠପଢ଼ା ସହ ହଷ୍ଟେଲ ମଧ୍ୟ ଚାଲୁଅଛି। ତେବେ ଅତୀତରେ ଏହି ବିଦ୍ୟାପୀଠରେ ପାରିପାର୍ଶ୍ୱିକ ସମସ୍ୟାକୁ ନେଇ ଅନେକ ଛାତ୍ର ବିଦ୍ୟାପୀଠ ଛାଡ଼ିଥିବାର ନଜିର ରହିଥିବା ବେଳେ ଗତକାଲି ମଧ୍ୟରାତ୍ରିରେ ଆଉ 39 ଜଣ ଛାତ୍ର ଛାଡ଼ି ଚାଲିଯାଇଛନ୍ତି, ଯାହା କେବେ ଚିନ୍ତାର କାରଣ ହୋଇଥିବା ବେଳେ ବହୁ ସମସ୍ୟା ମଧ୍ୟରେ ବିଦ୍ୟାପୀଠ ଚାଲିଥିବା ପରିବେଶକୁ ଦେଖିଲେ ଜଳ ଜଳ ହୋଇ ଦିଶୁଛି। କାହିଁ କେତେ ବର୍ଷ ହେବ କବିସୂର୍ଯ୍ୟନଗର ସହର ପାଲିସାହିରେ ରହିଛି କବିସୂର୍ଯ୍ୟ ବିଦ୍ୟାପୀଠ, ଯେଉଁ ବିଦ୍ୟାପୀଠ ଗତ 2016 ମସିହାଠାରୁ ସେବାଶ୍ରମରେ ପରିଣତ ହୋଇଛି। ତେବେ ଏହି ବିଦ୍ୟାପୀଠର ନୂତନ କୋଠା ନିର୍ମାଣ ଚାଲୁଥିବା ହେତୁ ସହରର ନାରାୟଣପୁର ଶାସନ ସାହି ନିକଟରେ ଥିବା ବିଦ୍ୟାଳୟରେ ଅସ୍ଥାୟୀ ଭାବେ ପାଠପଢ଼ା ସହ ସେବାଶ୍ରମ ମଧ୍ୟ ଚାଲୁ ରହିଛି। ତେବେ ଏହି ବିଦ୍ୟାପୀଠରେ ପଛୁଆ ଜିଲ୍ଲାର ଆଦିବାସୀ ଛାତ୍ରମାନେ ପାଠ ପଢ଼ନ୍ତି। ତେବେ ଅତି ଦୁର୍ଭାଗ୍ୟର ବିଷୟ ଯେ ଏହି ବିଦ୍ୟାଳୟର ଶିକ୍ଷକମାନଙ୍କ ମନମାନି ପାଇଁ ଗଲା ଅନେକ ମାସ ହେବ ବହୁ ସମସ୍ୟା ମଧ୍ୟରେ ଗତି କରୁଛି ଏହି ବିଦ୍ୟାପୀଠ, ଯାହାର ପରିବେଶ ଓ ମଧ୍ୟାହ୍ନ ଭୋଜନକୁ ଦେଖିଲେ ଆପେ ଆପେ ଜଳ ଜଳ ହୋଇ ଅନୁଭବ କରିହେଉଛି। ଏମିତିକି ଏପରି ସମସ୍ୟାକୁ ନେଇ ଗତ 10 ଦିନ ତଳେ ନିଜ ପରିବାର ସଦସ୍ୟଙ୍କୁ ଡାକି 10 ଜଣ ଛାତ୍ର ଚାଲିଯାଇଥିଲେ ଓ ଗତକାଲି ଆଉ 39 ଜଣ ଛାତ୍ର କାହାକୁ ନ କହି ଚାଲିଗଲେ। ଅନ୍ୟପଟେ ନିଜ ଦୋଷକୁ ଲୁଚାଇବାକୁ ଯାଇ ତାଗିଦ କରିବା ହେତୁ ପିଲା ଚାଲିଗଲେ ବୋଲି ସଫେଇ ଦେଉଛନ୍ତି ଶିକ୍ଷକ। ଖାଲି ସେତିକି ନୁହେଁ, ବିଦ୍ୟାଳୟ ପରିବେଶ ଅତି ଦୁର୍ଗନ୍ଧମୟ ହେଉଥିବା ବେଳେ ଯେଉଁଠି ପୋଚକା ପାଣି ସେଇଠି ଚାଲିଛି ପାଠପଢ଼ା କାର୍ଯ୍ୟ। ଏମିତିକି ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ତେବେ କ୍ରମାଗତ ଭାବେ ବିଦ୍ୟାଳୟ ଛାଡ଼ି ଚାଲି ଯାଉଛନ୍ତି ଛାତ୍ରମାନେ, ଯାହା କେବେ ଆଲୋଚନାର ବିଷୟ ହୋଇଥିବା ବେଳେ ଛାତ୍ରମାନେ ପାଣି ଟ୍ୟାପ୍ ଭାଙ୍ଗିଦେବା ହେତୁ ଛାତ୍ରମାନେ ଚାଲିଯାଇଥିବା ଅତି ସରଳ ଭାବରେ ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷକ। ଏହା ସହିତ ପ୍ରଧାନ ଶିକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଗୋଟିଏ ପିଲା ପ୍ରତି 33 ଟଙ୍କା ହିସାବରେ ଖାଇବା ଆସୁଥିବା ବେଳେ ଆମେ ସେହି ପ୍ରକାର ଖାଇବାକୁ ଦେଉଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ଏହି ବିଦ୍ୟାଳୟରୁ ପିଲାମାନେ ପାଠ ପଢ଼ି ବହୁ ଉଚ୍ଚ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ତେବେ ସେ ଯାହା ବି ହେଉନା କାହିଁ, ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ମଧ୍ୟ ସମସ୍ୟାଗତ କାରଣରୁ ପିଲାମାନେ ଚାଲିଯାଇଛନ୍ତି ଓ ଆସନ୍ତାକାଲି ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍। ହଁ ବାପା, ତୋ ନାଁ କ'ଣ? ମୁନ୍ନା ମାଝୀ। କେଉଁ ସ୍କୁଲରେ ପଢ଼ୁଛୁ? କବି ସୂର୍ଯ୍ୟନଗର ବିଦ୍ୟାପୀଠ, କବି ସୂର୍ଯ୍ୟ ବିଦ୍ୟାପୀଠ। କ'ଣ ହେଇଛି ବାପ, ପିଲାମାନେ ସବୁ ପଳେଇଛନ୍ତି? କାଲି ହେଡ଼୍ ସାର୍ ଏମିତି ଏ ସ୍କୁଲ ଆସିଥିଲେ ଯେ ଟେପ୍ ଆମେ ଖୋଲିନୁ, ଆମକୁ ଟେପ୍ ଖୋଲିଛି କହିକି ଗାଳି କଲେ। ହଁ, କ'ଣ ହେଇଛି ବାପ, ପିଲାମାନେ ପଳେଇଛନ୍ତି? ତାପରେ ହେଡ଼୍ ସାର୍ ଏମିତି ଗାଳି କରିଲେ। ତାପରେ କହିଲେ କି ତମ ଯୋଗୁଁ ଆମେ ସେଇଠି ସବୁ ଭଙ୍ଗା ରୁଜା ସବୁ ହେଉଛି। ତାପରେ କହିଲେ ନବମ ଦଶମ ମୋତେ ଦରକାର ନାହିଁ କହିକି ଏମିତି କହିବାରୁ ସମସ୍ତେ ପଳେଇଛନ୍ତି ଗାଁକୁ। ଆଉ କ'ଣ ଖାଇବା ପିଇବାକୁ ଠିକ୍ ଦେଉଥିଲେ ତମମାନଙ୍କୁ? ନାହିଁ। କ'ଣ ଖାଇବା ପିଇବା କ'ଣ ଦେଉଥିଲେ? ସବୁବେଳେ ସେ ବୋଇତାଳୁ, ଆଳୁ, ଅମୃତଭଣ୍ଡା, ଆଉ କିଛି। ଆଉ ଯେଉଁ ସପ୍ତାହକୁ ଯେଉଁ ଆମିଷ ଦେବା ପାଇଁ ଇଏ ହେଇଥିଲା କି ଦେଉନଥିଲେ? ଖାଲି ଅଣ୍ଡା ଦୁଇଥର ଦେଉଛନ୍ତି। କେଉଁ କେଉଁ ବାରେ? ବୁଧବାର, ରବିବାର। ଆଉ ଚାଉଳ ଡାଲି ଯେଉଁ ଦେଉଥିଲେ, ଭଲ ଚାଉଳ ଡାଲି ଦେଉଥିଲେ ନା କ'ଣ? ନାହିଁ। କ'ଣ ଦେଉଥିଲେ ଖାଇବାକୁ? ସେ ଚାଉଳ କମ୍ ପଇସାରେ ଆଣିବାର। ଆଉ ଡାଲି? ଡାଲି ବି କମ୍ ପଇସାରେ ବାହାରୁ ଆଣିବାର। ହେଲେ କେତେ ଜଣ ପିଲା ସ୍କୁଲ ଛାଡ଼ି ପଳେଇଛନ୍ତି ଏବେ? 33 ଜଣ। ବର୍ତ୍ତମାନ ଏବେ କ'ଣ ଚାହୁଁଛ ତମମାନେ? ଏ ସ୍କୁଲ କେମିତି ଭଲରେ ଖାଇବାକୁ ମିଳିବ, ରହିବାକୁ ଠିକ୍। ସାର୍, ଆପଣଙ୍କ ପରିଚୟଟା? ସୁନୀଲ କୁମାର ରଥ, ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ, କବିସୂର୍ଯ୍ୟ ବିଦ୍ୟାପୀଠ, କବିସୂର୍ଯ୍ୟନଗର, ଗଞ୍ଜାମ। ସାର୍, କ'ଣ ହେଇଛି? ପିଲାମାନେ କିଛି ମାନେ ସ୍କୁଲ ଛାଡ଼ିକି ଯିବାର କିଛି ଆମ ପାଖରେ ହସ୍ତକ୍ଷେପ ହେଇଛି, ତା ସହିତ ପୋଲିସର କିଛି କେସ୍ ହେଇଛି ସାର୍ ଆ ଉପରେ? ପୋଲିସରେ ମୁଁ ଏଫଆଇଆର୍ ଦେଇଛି। ତାହେଲେ ବର୍ତ୍ତମାନ ସାର୍, ପିଲା କାହିଁକି ଛାଡ଼ିକି ଗଲେ ସାର୍? ପିଲା ସାର୍ ଦୁଷ୍ଟାମି କଲେ। ଦୁଷ୍ଟାମି କଲାବେଳେ ତାଙ୍କୁ ତାଗିଦ କରିବା ପରେ ସେମାନେ ସେଇ କଥାକୁ ଇସ୍ୟୁ କରିକି ନବମ ଦଶମ ପିଲା କେବଳ 6, 7, 8 ପିଲାମାନେ ଆମର ଅଛନ୍ତି। ନବମ ଦଶମ ପିଲାମାନେ ବର୍ତ୍ତମାନ ଆପଣଙ୍କର ପଳେଇ ଯାଇଛନ୍ତି। ହେଲେ ସାର୍, କ'ଣ ପିଲାମାନଙ୍କୁ ନିମ୍ନମାନର ଖାଇବାକୁ ଦିଆଯାଇଥିଲା, ଏହା ବି କିଛି ହସ୍ତକ୍ଷେପ ହେଇଛି ଆମେ ଆମ ସାର୍, ପାଖରେ? ତାଙ୍କର ଷ୍ଟାଇପେଣ୍ଡ ପଇସା ପର ଡେ ପିଲାଙ୍କ ହିସାବରେ 33 ଟଙ୍କା ଆସେ। 33 ଟଙ୍କାରେ ସେମାନଙ୍କୁ ତିନିଟା ମିଲ୍ ସାର୍ କରିକି ଦିଆହେଉଛି। ସେଇ ଭିତରେ ତାକୁ ଆଡ଼ଜଷ୍ଟମେଣ୍ଟ କରି ଆମେ ଯାହା ଯେମିତି କରିବା କଥା କରୁଛୁ। ଏଡେଡ଼ ଅନୁଷ୍ଠାନକୁ ସରକାରଙ୍କ କୌଣସି ଅନୁଦାନ ନାହିଁ। ଚଖଡ଼ି ବି ଆମେ କିଣିବୁ, ଆପଣ ଝାଡ଼ୁ ବି ଆମେ କିଣିବୁ, ପିଲାଙ୍କର କ'ଣ ମେଡ଼ିସିନ ପତ୍ର କ'ଣ ଆମେ କିଣିବୁ, ସବୁ ପ୍ରକାର ବ୍ୟବସ୍ଥା ତା ଦେହରେ କରାଯାଉଛି।